ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିଦିଅନ୍ତୁ, ଇଏ ହେଉଛି ଆମର ଆମ ଗାଁର ରାମ ମନ୍ଦିର। ଆଜି ପ୍ରତିଷ୍ଠିତ ହୋଇଛି, ଆଜି ସ୍ଥାପନା ହେଉଛି। ଆଜି ଏଇ ରାମ ମନ୍ଦିର ଭିତରକୁ ଆମର ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ଆସି ରହିବେ। ଏଇ ଆସନ୍ତୁ ଦେଖିଦେବା ଭିତର। ବର୍ତ୍ତମାନ ଏଇଠି ଚାଲିଛି, ପୂଜା କର୍ମ ଚାଲିଛି। ଦେଖିଦିଅନ୍ତୁ, ଆ ଭିତରେ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଚାଳ ଘରେ, ଚାଳ ଘର, କୁଡ଼ିଆ ଘରୁ ଆଜି ମନ୍ଦିରକୁ ଆସିବେ। ବର୍ତ୍ତମାନ ଦେଖିଦିଅନ୍ତୁ, କାହିଁ କାହିଁ କେତେ ଦୂରରୁ ପଣ୍ଡିତ ବ୍ରାହ୍ମଣମାନେ ସବୁ ଆସିଛନ୍ତି ଆମର ଆମ ଗ୍ରାମର ମନ୍ଦିର ପ୍ରତିଷ୍ଠା ପାଇଁ। ଆସନ୍ତୁ ଦେଖିବା ଶ୍ରୀରାମଚନ୍ଦ୍ର, ମାତା ସୀତା ସହ ଲକ୍ଷ୍ମଣ। ଆସନ୍ତୁ ଦେଖିବା। ଦେଖିଦିଅନ୍ତୁ, ଟିକେ ଟିକେ ଆଉ ଟିକେ ସମୟ, ବର୍ତ୍ତମାନ ଆପଣମାନେ ଦର୍ଶନ ପାଇପାରିବେ। ଦେଖିଲେ? ହଁ, ଦେଖିଦିଅନ୍ତୁ। ଦର୍ଶନ ପାଇଲେ, ଦର୍ଶନ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନେ ସମସ୍ତେ ଜୟ ଶ୍ରୀରାମ ଲେଖିଦେବେ। ଆଉ କେଉଁମାନେ ରାମ ଭକ୍ତ, ନିଶ୍ଚୟ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏଇ ଭିଡ଼ିଓଟିକୁ। ଯାହା ମୁଁ ଗର୍ବ କରେ, ଆମ ଗାଁର ଶ୍ରୀରାମଚନ୍ଦ୍ର ମନ୍ଦିର, ରାମଙ୍କ ମନ୍ଦିର, ମାତା ସୀତା, ଲକ୍ଷ୍ମଣ, ଯାଉ ଗୋଟେ ହେଇଗଲା। ବହୁତ ଖୁସି ଲାଗୁଛି ଆମ ଗାଁର। ଆଉ କିଛି ସମୟ ଭିତରେ ବହୁତ ଲୋକ ଆସିଯିବେ, ପ୍ରବଳ ଭିଡ଼ ରହିବ। ଆଉ ଖାଇବା ପିଇବା ବି ବ୍ୟବସ୍ଥା ରହିଛି। ସମସ୍ତେ ଆମ ଗାଁର ଖାଇ ପିଇକି ଯାଉଛନ୍ତି। ଗୋଟାଏ ଗାଁ ନୁହଁ, ମିନିମମ୍ ଖଣ୍ଡ ଖଣ୍ଡ ଏରିଆର 8-10 ଖଣ୍ଡ ଗାଁରେ ଲୋକମାନେ ଆସୁଛନ୍ତି କେବଳ ଶ୍ରୀରାମଚନ୍ଦ୍ର, ଆମର ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏବେ କ୍ଲିୟର ଦେଖାଯାଉଛି ଆପଣମାନଙ୍କୁ? ଦେଖାଗଲା? ଦେଖିପାରୁଥିବେ, ଏଠି ଆମର ଯେଉଁଠି ରହିବେ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ, ସେ ସ୍ଥାନ ଦେଖିଦିଅନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସୁନ୍ଦର ହେଇଛି କି ନାହିଁ ଦେଖିଦିଅନ୍ତୁ। ଆଉ ତାପରେ ଦେଖେଇବି ଆପଣମାନଙ୍କୁ ଆମ ପୁରା ବାହାର ଦୃଶ୍ୟ। ଦେଖିଦିଅନ୍ତୁ, ମନ୍ଦିରର ବାହାର ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ। ବାହାର ଦୃଶ୍ୟ ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ସଜା ଯାଇଛି। ତା ପାଖରେ ଅଛନ୍ତି ଆମର, ଆପଣମାନେ ଦେଖିଦିଅନ୍ତୁ, ଶ୍ରୀରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ, ପ୍ରିୟ ଭକ୍ତ ଶ୍ରୀ ହନୁମାନ। ସାଇଡ଼ରେ ଦେଖିଦିଅନ୍ତୁ, ସାଧୁ ସନ୍ଥ କେତେ ବ୍ୟକ୍ତିମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଏଠାକାର। ଦେଖିଦିଅନ୍ତୁ, ରାତିର ଦୃଶ୍ୟ କେମିତି ଦେଖାଯାଉଛି ଆମର ରାମଙ୍କ ମନ୍ଦିର। ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଜଣାଇବେ, କେବେ ଅଣଦେଖା କରିବେ ନାହିଁ ଆଜ୍ଞା। ନିଶ୍ଚିତ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଶ୍ରୀ